ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା, ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଜାଣିବା କଥାକୁ। ବନ୍ଧୁଗଣ, ଆଜି ଏକ ସୁନ୍ଦର ବିଷୟବସ୍ତୁ ଉପରେ ଆମ୍ଭେମାନେ ଆଲୋଚନା କରିବା। ବିଷୟବସ୍ତୁଟି ହେଲା, ଲୋକେ ଦେବାଦେବୀଙ୍କ ଠାରେ ନଡ଼ିଆ ଚଢ଼ାନ୍ତି କାହିଁକି। ତ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିରଖିବି, ଯଦି ଆପଣମାନେ ଏଯାବତ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ବିଷୟବସ୍ତୁଟିକୁ ଆଲୋଚନା କରିବା, ଯେ ଲୋକେମାନେ ଦେବାଦେବୀଙ୍କ ଠାରେ ନଡ଼ିଆ ଚଢ଼ାନ୍ତି କାହିଁକି। ହିନ୍ଦୁ ଧର୍ମରେ ନଡ଼ିଆର ମହତ୍ଵ ଅଧିକ, ଏହାକୁ ଶ୍ରୀଫଳ ବୋଲି ମଧ୍ୟ କହିଥାନ୍ତି। ଭୋଗ ଭାବରେ ନଡ଼ିଆ ବ୍ୟତୀତ ଅନ୍ୟ କୌଣସି ପଦାର୍ଥ ଶୁଦ୍ଧ ହୋଇନଥାଏ, କାରଣ ନଡ଼ିଆର ଉପର ଆବରଣ କଠିନ ବା ଟାଣ ଏବଂ ବନ୍ଦ ହୋଇଥିବା ଏହି କଠିନ ଆବରଣ ତଳେ ସ୍ୱଚ୍ଛ ଏବଂ ଶୁଦ୍ଧ ଜଳ ଭରି ରହିଥାଏ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଜଳକୁ ସ୍ପର୍ଶ କଲେ ବସ୍ତୁଗୁଡ଼ିକ ଶୁଦ୍ଧ ହୋଇଥାଏ, ଯେପରି ନଡ଼ିଆ ଜଳ ଶୁଦ୍ଧ। ଦ୍ୱିତୀୟ କଥା, ଖୋଲା ଭୋଗ ପ୍ରଦୂଷିତ ହୋଇପାରିଥାଏ କିନ୍ତୁ ନଡ଼ିଆ ପ୍ରସାଦ ପ୍ରଦୂଷିତ ନହେବାର ଏହା ହେଉଛି ସ୍ପଷ୍ଟ କାରଣ। ନଡ଼ିଆକୁ ଶୁଭ, ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ଭାବରେ ଲୋକମାନେ ଜାଣିଥାନ୍ତି। ପ୍ରତ୍ୟେକ ଶୁଭ କାର୍ଯ୍ୟ ଯଥା ବିବାହ, ବ୍ରତ, ପୂଜା, କଳସ ସ୍ଥାପନା, ଘର ପ୍ରତିଷ୍ଠା ଇତ୍ୟାଦି କାର୍ଯ୍ୟରେ ନଡ଼ିଆର ଆବଶ୍ୟକତା ହୋଇଥାଏ। କେତେ ଲୋକ ନଡ଼ିଆକୁ ଭଗବାନ ଶିବଙ୍କର ସ୍ୱରୂପ ବୋଲି ମାନିଥାନ୍ତି, କାରଣ ନଡ଼ିଆରେ ତିନୋଟି ଆଖି ଥିବାରୁ ତାକୁ ତ୍ରିନେତ୍ର ବୋଲି ମନେ କରନ୍ତି। ନଡ଼ିଆଠାରୁ ଆମର କିଛି ଶିକ୍ଷା ଲାଭ କରିବାର ଅଛି, ଯେପରି ନଡ଼ିଆର ଉପର ଆବରଣ କଠିନ କିନ୍ତୁ ଭିତର ଅତ୍ୟନ୍ତ ନରମ ଓ ସ୍ୱଚ୍ଛ ଅଟେ, ସେହିପରି ପ୍ରତ୍ୟେକ ବ୍ୟକ୍ତି ଉପରେ କଠୋରତା ଆଚରଣ କରନ୍ତୁ ଓ ଭିତରେ କୋମଳ ଭାବେ ପ୍ରଦର୍ଶନ କରନ୍ତୁ, ତଦ୍ୱାରା ଲୋକେ ତୁମକୁ ନଡ଼ିଆ ଭଳି ପୂଜା କରିବେ ଓ ସମାଜରେ ତୁମେ ପୂଜନୀୟ ହୋଇପାରିବ। ତ ବନ୍ଧୁଗଣ, ବିଷୟବସ୍ତୁଟି ଥିଲା ଏହିପରି, ଯେ ଲୋକେ ଦେବାଦେବୀଙ୍କଠାରେ ନଡ଼ିଆ ଚଢ଼ାନ୍ତି କାହିଁକି। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ ତ ଦୟାକରି ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାହା ଆପଣମାନେ ପ୍ରଥମେ ଦେଖିପାରିବେ। ତ ବନ୍ଧୁଗଣ, ଆଜି ପାଇଁ ଏତିକି, ପୁଣି ଦେଖା ହେବେ ଏକ ନୂତନ ଏବଂ ସୁନ୍ଦର ଭିଡ଼ିଓ ସହ। ଧନ୍ୟବାଦ।